ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରେଖା ସ୍ୱାଗତ କରୁଛି ମୋ YouTube channel Jyotirekha proud being a nursing officer। Friends, ଆଜି ମୁଁ ଆପଣଙ୍କୁ ଗୋଟେ ଡାଇବେଟିସ୍ ପେସେଣ୍ଟର daily routine, daily diabetes patient କେମିତି ଆପଣ ଆପଣଙ୍କ ନିଜର ଶରୀରରେ ଡାଇବେଟିସ୍ ମାନେ ସୁଗାରର ଲେଭେଲକୁ କଣ୍ଟ୍ରୋଲ୍ କରିପାରିବେ without any medicine, any medication, ମୁଁ ତା'ର ଗୋଟେ ଫର୍ମୁଲା ବତେଇବି ଆପଣଙ୍କୁ। ଜଷ୍ଟ ଆପଣ ୱାନ୍ ମନ୍ଥ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର କେତେ ଇଫେକ୍ଟ ପକାଉଛି ଆପଣ ନିଜେ ଜାଣିପାରିବେ। ମୋର ବି ଜଷ୍ଟ 4-5 ମାସ ପୂର୍ବରୁ ଡାଇବେଟିସ୍ ସୁଗାର ବାହାରିଥିଲା। ବାହାରିଥିଲା ମାନେ ବହୁତ ହାଇ ବାହାରିଥିଲା। ମୁଁ ତ ସେ ବିଷୟରେ ଆପଣଙ୍କୁ ପଛରେ ସେୟାର କରିବି। ବହୁତ ଡରିଯାଇଥିଲି, ବଟ୍ ଗୋଟେ ଆଡ଼ଭାଇସ୍, ଜଣଙ୍କର ଆଡ଼ଭାଇସ୍, ଜଣେ ଗୁରୁଜନଙ୍କର ଆଡ଼ଭାଇସ୍ ମାନିକି ମୁଁ ଏଇସବୁ କରିଥିଲି ତ ମୋର ଡାଇବେଟିସ୍ କଣ୍ଟ୍ରୋଲ୍ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଆଡ଼ଭାଇସ୍ କରୁଛି, ମାନେ ଯଦି ଆପଣ ବି ଫଲୋ କରିବେ, ଆପଣଙ୍କର ନିଶ୍ଚିତ କଣ୍ଟ୍ରୋଲ୍ ହେବ। ମୁଁ ଆପଣଙ୍କୁ ବତେଇ ଦେଉଛି। ଇଏ ହେଉଛି କଞ୍ଚା ହଳଦୀ, ଗୋଲମରିଚ, ତୁଳସୀ ପତ୍ର। ଇଏ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ଉଠି ସାରିଲା ପରେ 10 ମିନିଟ୍ ଭିତରେ, ବିଫୋର୍ ବ୍ରସ୍, ବ୍ରସ୍ କରିବା ପୂର୍ବରୁ ନିଏ। କାହିଁକିନା ଦାନ୍ତ ହଳଦୀଟା, ଦାନ୍ତ ହଳଦିଆ ପଡ଼ିଯିବ, କାରଣ ଆମେ ହଳଦୀ ନେଇସାରିକି ଆମେ ବ୍ରସ୍ କରିବା। ଆଗେ ହଳଦୀ, ତୁଳସୀ ପତ୍ର, ଗୋଲମରିଚ, 4-5ଟା ଗୋଲମରିଚ, 6-7ଟା ତୁଳସୀ ପତ୍ର ଏମିତି ନେଇ ଆପଣ ତାକୁ ଖାଲି ଚୋବେଇକି ଖାଇବେ ଆଉ ଗୋଟେ ଗ୍ଲାସ୍ ପାଣି ପିଇବେ। ହେଲା, ଏଇଟା ଫଲୋ କରନ୍ତୁ ଫ୍ରେଣ୍ଡସ୍, ମୁଁ ମିଛ କହୁନି। ମାନେ ଆପଣ ଦେଖନ୍ତୁ ନିଜେ, ମୁଁ ବି ଆପଣଙ୍କୁ ୱିଥ୍ ପ୍ରୁଫ୍ ସହିତ ଦେଖେଇଦେବି ମୋର ଡାଇବେଟିସ୍ ଏବେ କେତେ ଅଛି, କେତେ ଥିଲା ଆଗରୁ। ଆଉ ଇଏ ହେଲା ଗୋଟେ ଗ୍ରୀନ୍ ଜୁସ୍ ଆଡ଼୍ କରିବି। ମୁଁ ବତେଇଦେବି କେତେବେଳେ କ'ଣ ଖାଇବେ, ସେଇଟା ମୁଁ ପାର୍ଟ 2 ଭିଡ଼ିଓରେ ବତେଇବି। ପାର୍ଟ 1ରେ ଦେଖନ୍ତୁ, ଇଏ ଆପଣଙ୍କର ଚାରି ପାଖରେ ଯେକୌଣସି ଗ୍ରୀନ୍ ପତ୍ର ଆଭେଲେବୁଲ୍ ଥିବ, ମୁଁ ଦେଖନ୍ତୁ ନେଇଛି, ମୁଁ ଆଡ଼୍ କରିଛି। ଇଏ ହେଉଛି ଆମର ମେଥି ପତ୍ର, ପୋଦିନା ପତ୍ର ଆଉ ଭୃସୁଙ୍ଗା ପତ୍ର, ତୁଳସୀ ପତ୍ର, ଏଇଟା କରି ଲିଭ୍ସ, ଆଉ ଅଛି ଭୃସଙ୍ଗ ପତ୍ର ବି ନେଇଛି। ହଁ, ଭୃସଙ୍ଗ ପତ୍ର ନେଲି, ଲିମ୍ବ ପତ୍ର। ଲିମ୍ବ ପତ୍ର ଆପଣ ଚାହିଁଲେ ଆଡ଼୍ କରିପାରିବେ, ଏଇଟା ଅପସନ୍ ଅଛି, କାହିଁକିନା ପିତା ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ବଟ୍ ମୁଁ ତିନି ଚାରିଟା ଲିମ୍ବ ପତ୍ର ନିଏ, ମୋତେ ପିତା ଭଲ ଲାଗେ। ମୁଁ ସେଥିରୁ ତିନି ଚାରିଟା ଲିମ୍ବ ପତ୍ର ପକାଇଲି। ତାପରେ ଦେଖନ୍ତୁ, ମାର୍କେଟରୁ ଆଣିଥିଲି ଗୋଟେ ଶାଗ। ଏଇଟା ଏପଟେ କୋରାପୁଟ ପଟେ ମିଳେ, ଟିକିରି ଶାଗ କୁହନ୍ତି ବୋଧେ, ମୁଁ ଜାଣିନି ଠିକ୍ ସେ ତା ନାଁଟା। ସେ ଶାଗ ଆଉ ମେଥି ଶାଗ ମାର୍କେଟରୁ ଆଣିଥିଲି, ତାକୁ ବି ଆଡ଼୍ କଲି। ମୋ ପାଖରେ ଯାହା ବି ଆଭେଲେବୁଲ୍ ଗ୍ରୀନ୍ ଏଭ୍ରିଥିଙ୍ଗ, ମାନେ ଗ୍ରୀନ୍ ଜିନିଷ ମୁଁ ଆଡ଼୍ କଲି। ଗ୍ରୀନ୍ ପତ୍ର, ଗ୍ରୀନ୍ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ ଆପଣ। ଆଉ ପୋଦିନା ପତ୍ର ଆଡ଼୍ କଲି, ଦେନ୍ ତୁଳସୀ ପତ୍ର ବି ଆଡ଼୍ କରିଦେଇଛି। ଏ ଶରୀର ପାଇଁ ବହୁତ ବେନିଫିଟ୍, ଆମ ହେଲ୍ଥ ପାଇଁ କେତେ ବେନିଫିଟ୍। ଆପଣ ନିଅନ୍ତୁ, ଥରେ ଦେଖନ୍ତୁ, ଆପଣ ନିଜେ ହିଁ କହିବେ, ମୋତେ କମେଣ୍ଟରେ ଜଣାଇବେ। ଗୋଟେ ୱାନ୍ ମନ୍ଥ ନିଅନ୍ତୁ, ନେଇ ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ କ'ଣ ଇଫେକ୍ଟ ପକାଇଲା ଆପଣଙ୍କର। ଆଉ ଇଏ ହେଲା ସଦାବିହାରୀ। ଇଏ ସଦାବିହାରୀ ପତ୍ର ତ ସବୁ ଜାଣିଥିବ। ଏଇ ଫୁଲ ଦେଖନ୍ତୁ, ଏଇଟା ଡାଇବେଟିସ୍ ପାଇଁକି ଏକଦମ ପରଫେକ୍ଟ ଲିଭ୍। ଏଇ ପତ୍ର ମୁଁ 4-5ଟା ଏଇ ପତ୍ର ଆଡ଼୍ କଲି। ବେଶୀ ତ ଏଠି ଆଭେଲେବୁଲ୍ ନଥାଏ, ସୋ ମୁଁ ବେଶୀ ନେଉନି, ମାତ୍ର 4-5ଟା ପତ୍ର ବହୁତ କଷ୍ଟରେ କଲେକ୍ସନ୍ କରିକି ଆଣିଥିଲି। ଇଏ ହେଲା ଲାଉ, ଖଣ୍ଡେ ଲାଉ। ମୁଁ ପ୍ରତ୍ୟେକ ଦିନ ଲାଉ ଆଡ଼୍ କରେ। ମୁଁ ଚୋପା କିଛି କାଟିବିନି, ସବୁ ଚୋପା, ତା'ର ମଝି ଅଂଶ ସବୁ ପକାଇ ଆଡ଼୍ କରିଦେବି ତା ଦେହରେ। ଇଏ ହେଲା କଲରା। କଲରା ଆପଣଙ୍କର ପସନ୍ଦ ଅନୁସାରେ କଲରା ନେବେ, ମାନେ ଆପଣ ଚାହିଁଲେ ଗୋଟେ ନିଅନ୍ତୁ ବା 2ଟା ନିଅନ୍ତୁ, ଯାହା ନିଅନ୍ତୁ। ମୁଁ 2ଟା ନେଲି, କଲରା ଆଡ଼୍ କଲି। ଏବେ କାଟିଦେବି କଲରାଟାକୁ, ସବୁ ଭଲସେ ଧୋଇଦେବି, ପରିଷ୍କାର କରିକି ରଖିଦେବି। ଆଉ ଏବେ ମୁଁ ହଳଦୀ, ଗୋଲମରିଚ, ତୁଳସୀ ପତ୍ରଟା ଖାଇଦେବି। ଏବେ ପାଣି, ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେବି। ଏ ଦେଖନ୍ତୁ, ମୋର ଗ୍ରୀନ୍ ଟି ରେଡ଼ି ହେଇଯାଇଛି। ମୁଁ ଏଭ୍ରିଡେ ମର୍ଣ୍ଣିଂ ଆଉ ଇଭିନିଂରେ ଦୁଇଥର, ଦୁଇ ଟାଇମ୍ ଗ୍ରୀନ୍ ଟି ନିଏ। 2 କପ୍ସ ଲେଖା ନିଏ, ବେଶୀ ନୁହଁ, 2 cups or one glass green tea ନିଏ। ଆପଣ ବି ନିଅନ୍ତୁ। ମୁଁ ନେଲା ପରେ ଗ୍ରୀନ୍ ଟି, ମୁଁ ଏତେ ନିଜକୁ ମାନେ ଏତେ ଫ୍ରି ଲାଗୁଛି ମୋତେ, ଏତେ ପରଫେକ୍ଟ ଲାଗୁଛି ମୋ ଦିନ, ମୋତେ ଏତେ ରିଲାକ୍ସ ଲାଗୁଛି। ଆପଣ ନେଇକି ବି ଆପଣ ନିଜେ ହିଁ ଦେଖିପାରିବେ ଏତେ ବେନିଫିଟ୍ସ, ହେଲ୍ଥ ପାଇଁକି ଆମର ଏତେ ବେନିଫିଟ୍ସ, ଆପଣ ନିଜେ ବି ଜାଣିପାରିବେ। ନିଅନ୍ତୁ ଥରେ ଗ୍ରୀନ୍ ଜୁସ୍, ଗ୍ରୀନ୍ ଟି। ନା ଆମକୁ ଆମ ଶରୀର ସୁସ୍ଥ ରହିଲେ ଆମ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ଆମେ ସବୁ କାମ ପରଫେକ୍ଟଲି କରିପାରିବା। ସୋ ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେବି। ସବୁ ଭଲକି ଧୋଇକି ପରିଷ୍କାର କରିକି ରଖିଦେଲି ଜାର୍ରେ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ଭଲସେ ଛାଣିଦେବି ଜୁସ୍ଟାକୁ। ଆପଣ କେତେ ପରିମାଣରେ ନେବେ ସେଇଟା ମୁଁ ବତେଇଦେବି, ଆଉ ଗୋଟେ ଭିଡ଼ିଓ କରିବି। ବହୁତ ଲେନ୍ଥି ହେଇଯାଉଛି ଭିଡ଼ିଓ, ତ ମୋତେ ସର୍ଟରେ କରିବାର ଅଛି। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ବତେଇଦେବି ସେଇଠି କେମିତି କ'ଣ ଆପଣ କେତେ ପରିମାଣରେ ନେବେ ଆପଣଙ୍କର ବଡ଼ି ୱେଟ୍ ଅନୁସାରେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗ୍ରୀନ୍ ଜୁସ୍। ଇଏ ପାଖାପାଖି 250 ଏମ୍ ଏଲ୍ ଖଣ୍ଡେ ହେବ। ହଁ, 250 ଏମ୍ ଏଲ୍ ଖଣ୍ଡେ ହେବ। ଆଉ ଇଏ ମୁଁ ଫ୍ରୁଟ୍ସ ନେଇଛି। ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ସେ ଫ୍ରୁଟ୍ସ ନିଅନ୍ତୁ। ଏପୁଲ୍ ଆଉ ପପେୟା ମୁଁ ନେଇଛି। ଏଭ୍ରିଡେ ମୁଁ ବିଫୋର୍ 12ଟା ପୂର୍ବରୁ ମୁଁ କିଛି ରନ୍ଧା ଜିନିଷ ଖାଏ ନା, ଓନ୍ଲି ଫ୍ରୁଟ୍ସ ସାଲାଡ଼। ଦେଖନ୍ତୁ, ସାଲାଡ଼ରେ ମୁଁ ଗାଜର ନେଇଛି, କାକୁଡ଼ି ନେଇଛି, ମୂଳା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ବି ନେଇଛି। ମୁଁ କେବେ 12ଟା ପୂର୍ବରୁ ମୁଁ ରନ୍ଧା ଜିନିଷ ଜମା ଖାଏ ନା, ଜଷ୍ଟ ସାଲାଡ଼ ନିଏ।